ଆଜିକାଲି ପ୍ରାୟତଃ ସମସ୍ତେ ଇନଷ୍ଟାଗ୍ରାମ ଆଉ ରହିଲା କ'ଣ ଆମର ଇନଷ୍ଟାଗ୍ରାମ ଫେସବୁକ୍ ଆଉ ୟୁଟ୍ୟୁବ ସମସ୍ତେ ରିଲ୍ସ ବନେଇବାରେ ବ୍ୟସ୍ତ। ରିଲ୍ସ ବନଉଛନ୍ତି ସତ, କିନ୍ତୁ ସେଥିମଧ୍ୟରୁ କେତେଜଣ ନିଜର ଆକାଉଣ୍ଟ କ୍ରିଏଟ୍ କରି ପଇସା ଇନକମ୍ କରୁଛନ୍ତି, ଆଉ କେତେଜଣ ଏମିତି ନିଜର ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମଧ୍ୟ ନିଜର ଖୁସି ପାଇଁ ମଧ୍ୟ ଅପଲୋଡ଼ କରୁଛନ୍ତି, ତାହା ବି ଏ ନୁହଁ। ଇମ୍ପୋର୍ଟାଣ୍ଟ ଟପିକ୍ ହେଲା, ଆପଣମାନେ ଯଦି ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି କି ଫେସବୁକ୍ ୟୁଜ୍ କରୁଛନ୍ତି, ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିନ୍ତ ଗୋଟେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରନ୍ତୁ ଆଉ ପଇସା ମଧ୍ୟ ଇନକମ୍ କରିବା ଶିଖନ୍ତୁ। ତାହା ମଧ୍ୟ କେମିତି କରିପାରିବେ କ'ଣ ମୋର ପଛ ଭିଡ଼ିଓରେ ଅଛି, ଆପଣମାନେ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଆଉ ସବୁଠୁ ବଡ଼ ଅପଡ଼େଟ୍ ହେଲା, ଆମେ ହ୍ୱାଟ୍ସଅପ୍ ଯେମିତି ଆମ ଲାଇଫ୍ରେ ଗୋଟେ ବଡ଼ ଜିନିଷ ୟୁଜ୍ କରୁଛେ, ହ୍ୱାଟ୍ସଅପ୍ରେ ମଧ୍ୟ ସେ ସିଷ୍ଟମ୍ ପଳେଇ ଆସିଛି। ଆମେ କେମିତି ଆମେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିକି ଆମେ ମଧ୍ୟ ସେଇଥିରୁ କିଛିଟା ଇନକମ୍ କରିପାରିବା। ଆପଣମାନେ ଜାଣିଥିବେ ଯଦି ହ୍ୱାଟ୍ସଅପ୍ରୁ ପଇସା ଇନକମ୍ ହେବ ତାହେଲେ ବହୁତ ଲୋକଙ୍କର ବହୁତ ଫାଇଦା ହେବ, କାହିଁକିନା ସମସ୍ତେ ପ୍ରାୟତଃ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି। ସେଥିପାଇଁ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ଆମେ ହ୍ୱାଟ୍ସଅପ୍ରୁ ଇନକମ୍ କରିପାରିବା। ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଦେଖ, ପ୍ରଥମତଃ ଆପଣମାନଙ୍କୁ କହିଦେଉଛି, ଆମେ ଯଦି ଇନଷ୍ଟାଗ୍ରାମରେ କ୍ରିଏଟ୍ ଯଦି ଆମେ ଇନଷ୍ଟାଗ୍ରାମରେ ରିଲ୍ସ ପକାଉଛେ ତା ପାଇଁ ମୋର ଗୋଟେ ପେଜ୍ କ୍ରିଏଟ୍ କରିବାକୁ ପଡ଼ୁଛି, ଯଦି ଫେସବୁକ୍ରେ ଯଦି ବି ଆମେ ଅପଲୋଡ଼ କରୁଛେ ଭିଡ଼ିଓ ତା ପାଇଁ ମଧ୍ୟ ଗୋଟେ ପେଜ୍ କ୍ରିଏଟ୍ କରିବାକୁ ପଡ଼ିବ, ଆଉ ଯଦି ଆମେ ୟୁଟ୍ୟୁବରେ କରୁଛେ ତାହେଲେ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ପଡ଼ିବ। ସେମିତି ସେମ୍ ସିଷ୍ଟମ୍ ଆମେ ଯଦି ହ୍ୱାଟ୍ସଅପ୍ରେ ଯଦି ମଧ୍ୟ ଇନକମ୍ କରିବାକୁ ଚାହିଁବା, ଏବେ ତା ସିଷ୍ଟମ୍ ପଳେଇ ଆସିଛି, ବହୁତ ବେଟର୍ ଅପସନ୍ ଏଇଟା, ତା ପାଇଁ ମଧ୍ୟ ଆମକୁ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ପଡ଼ିବ। ତାହା କେମିତି କରିବା, ମୁଁ ଆପଣଙ୍କୁ ଡାଇରେକ୍ଟ ମୋବାଇଲ୍ ସ୍କ୍ରିନ୍ ହେବେ ଆପଣଙ୍କୁ ଦେଖାଉଛି, ଆପଣମାନେ ଚାହିଁଲେ ମଧ୍ୟ ନିଜ ମୋବାଇଲ୍ରେ ମଧ୍ୟ କରିପାରିବେ। ଦେଖନ୍ତୁ, ଦେଖ ପ୍ରଥମେ ଆପଣ ନିଜ ମୋବାଇଲ୍ରେ ହ୍ୱାଟ୍ସଅପ୍ ଓପନ୍ କରିବେ। ଦେଖ ମୁଁ ଏବେ ହ୍ୱାଟ୍ସଅପ୍ ଓପନ୍ କଲି, ହ୍ୱାଟ୍ସଅପ୍ ଦେଖ ଆପଣଙ୍କର ଉପରେ ଥାଇପାରେ ଅପଡ଼େଟ୍, କିମ୍ବା ତଳେ ବି ଅପଡ଼େଟ୍, କେତେ ମୋବାଇଲ୍ ତଳେ ବି ଅପଡ଼େଟ୍ ଦେଉଛି, ଆପଣ ଦେଖିକି ଆଗକୁ ଅପଡ଼େଟ୍ ଅଛି ଅପଡ଼େଟ୍କୁ କ୍ଲିକ୍ କରିବେ। ଦେଖନ୍ତୁ ତଳେ ଯେଉଁ ଲେଖିଛି ଅପଡ଼େଟ୍, ତାକୁ ଆମେ କ୍ଲିକ୍ କରିବା। ଆପଣଙ୍କ ମୋବାଇଲ୍ ଆମ ତଳେ ବି ଥାଇପାରେ, ଦେଖିବେ ଅପଡ଼େଟ୍ କ୍ଲିକ୍ କରିବା। ଅପଡ଼େଟ୍ କ୍ଲିକ୍ କଲା ପରେ ଦେଖ ଏଠି ପଳେଇ ଆସିଲା, ଦେଖି ଦି ଅପଲୋଡ଼ ଟ୍ୟାବ୍ ନାଓ ହୋମ୍ ସ୍ଟାଟସ୍ ଆଣ୍ଡ ଚ୍ୟାନେଲ୍ସ ହେଲା, ଯେଉଁ ଉପରେ ଲେଖିଛି ଆମେ ଦେଖିବା କ'ଣ ତଳେ ଲେଖିଛି ଫାଇଣ୍ଡ ଚ୍ୟାନେଲ୍, ତାକୁ ଆମେ କ୍ଲିକ୍ କରିବା। ତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କେମିତି ଜାଣିବେ ଦେଖି ନିଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଦେଖ ଏଥିରେ ବହୁତ କିଛି କରିବାର ନାହିଁ, ତଳେ ଯେଉଁ ଦେଇଛି ଏଗ୍ରି ଆଣ୍ଡ କଣ୍ଡିସନ୍, ତାକୁ ଆମେ କ୍ଲିକ୍ କରିବା। ଦେଖ କ୍ଲିକ୍ କଲା ପରେ ଦେଖ ଆଜି ପର୍ଯ୍ୟନ୍ତ ଆମେ ଜାଣିନଥିବା, କିନ୍ତୁ ବହୁତ ଲୋକ ଚ୍ୟାନେଲ୍ ଅଲରେଡ଼ି କ୍ରିଏଟ୍ କରିସାରିଛନ୍ତି। କେଉଁମାନେ କରିସାରିଛନ୍ତି ଦେଖ, ଅଲେ ମାରିଲେ ସମସ୍ତେ ପଳେଇଲା କଟିନା କ୍ରିଏଟ୍, ଯେତିକ ବଡ଼ ବଡ଼ ସେଲିବ୍ରିଟି ଅଛନ୍ତି, ଅକ୍ଷୟ କୁମାର ହଉ କିମ୍ବା ଆମର CNN ନ୍ୟୁଜ୍ ହଉ, ବଡ଼ ବଡ଼ କ୍ରିଏଟର୍ ହଉ କିମ୍ବା ଆମର ଯେଉଁ ବଡ଼ ବଡ଼ ଅଛନ୍ତି ଷ୍ଟାର, ସେମାନଙ୍କର ମଧ୍ୟ ଚ୍ୟାନେଲ୍ ଅଲରେଡ଼ି କ୍ରିଏଟ୍ ହୋଇସାରିଛି। ଆଉ ତାଙ୍କର ଫଲୋଅର୍ସ ମଧ୍ୟ ଦେଖୁଥିବେ ବହୁତ ଫଲୋଅର୍ସ, ଦେଖ 4 ମିଲିୟନ୍, 4.7 ମିଲିୟନ୍ ବହୁତ ଫଲୋଅର୍ସ ବି ହୋଇସାରିଲେଣି, କିନ୍ତୁ ଆମେମାନେ ଏତେ ମଧ୍ୟ ଜାଣିନି। ଜାଣିବା ନିହାତି ଦରକାର କେମିତି ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଆପଣମାନଙ୍କୁ କହୁଛି, ଦେଖୁଥାନ୍ତୁ। ଦେଖ ମୋଷ୍ଟ ଆକ୍ଟିଭ କେଉଁମାନେ ରହୁଛନ୍ତି ହ୍ୱାଟ୍ସଅପ୍ରେ, ଏମିତି ବହୁତ ଲୋକ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, କିନ୍ତୁ ଆକ୍ଟିଭ କେଉଁମାନେ ରହୁଛନ୍ତି ତାଙ୍କ ନାଁ ବି ବାହାରି ପଡ଼ିବ। ପପୁଲାର ମାନେ ଯେଉଁମାନେ ବେଶୀ ଫେମସ୍ ଅଛନ୍ତି, ବେଶୀ ଆକ୍ଟିଭ ରହୁଛନ୍ତି, ସେମାନଙ୍କର ନାଁ ମଧ୍ୟ ବାହାରି ପଡ଼ିବ। ନେଟଫ୍ଲିକ୍ସ ଅଛି ଏଥିରେ, ଆଉ ଗୋଟେ ହେଲା କ'ଣ ବ୍ୟାଡ୍ ବନି ରହିଛନ୍ତି, ଆଉ ଗୋଟେ ହେଲା କ'ଣ କଟିନା କ୍ରିଏପ, ଆଉ ହେଲା ମ୍ୟାନ୍ ସିଟି, ସମସ୍ତଙ୍କ ନାଁ ଡିଟେଲ୍ସ ବାହାରି ପଡ଼ିବ ଆପଣମାନଙ୍କର ଯେଉଁମାନେ ପପୁଲାର ଅଛନ୍ତି ହେଲା। ଦେଖ ଆଉ ହେଲା କ'ଣ ନ୍ୟୁ ଏବେ କେଉଁମାନେ କ୍ରିଏଟ୍ କରୁଛନ୍ତି, ଆମର ରାହୁଲ ସାର୍ ଏବେ ନ୍ୟୁ କ୍ରିଏଟ୍ କରୁଛନ୍ତି, ଆହୁରି କେତେଜଣ ଅଛନ୍ତି, ମିନିଷ୍ଟ୍ରି ଅଫ୍ INP ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସିଏ ବି ଏବେ କ୍ରିଏଟ୍ ହୋଇଛି, ଜୁନିୟର NTR ସାର୍ HC ମଧ୍ୟ ଏବେ କ୍ରିଏଟ୍ କରୁଛନ୍ତି, ବହୁତ ଲୋକ ଏବେ ନୂଆ ବି କ୍ରିଏଟ୍ କରୁଛନ୍ତି, ଆପଣ ଚାହିଁଲେ ମଧ୍ୟ ନୂଆ କ୍ରିଏଟ୍ କରିପାରିବେ, ଦେଖୁଥାନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ବହୁତ ଇଜିଲି ଆପଣ ଚାହିଁଲେ ମଧ୍ୟ ହ୍ୱାଟ୍ସଅପ୍ରୁ ମଧ୍ୟ ପଇସା କେମିତି ଇନକମ୍ କରିବେ, ଯଦି ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି ନିଶ୍ଚିନ୍ତ ଇନକମ୍ କରିପାରିବେ, ଦେଖୁଥାନ୍ତୁ। ଦେଖ ଏତେ ସବୁ ଗଲା ପରେ ଆପଣ ସିଧା ପଳେଇ ଆସିବେ, ଦେଖ ଏଇ ଯେଉଁ ଲେଖିଛି ଏବେ ଚ୍ୟାନେଲ୍ ଦେଇଛି, ଚ୍ୟାନେଲ୍ ରାହୁଲ ଗାନ୍ଧୀ ମୁଁ ଏବେ ତାକୁ ଆକ୍ଟିଭ୍ କଲି, ସେ ଯେଉଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲି, ସେଇଠୁ ସବୁ ତାଙ୍କ ନାଁଟା ପଳେଇ ଆସିଲା ସାର୍ଙ୍କର। ଦେଖ ଏଇ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ପ୍ଲସ୍ ବଟନ୍ ଦେଇଛି, ଯଦି ଆପଣଙ୍କର ଯଦି ଦେଖ ଆପଣଙ୍କର ଏବେ ସେଇଠି ନିଶ୍ଚିନ୍ତ ଆସିବ ନ୍ୟୁ କ୍ରିଏଟ୍। ଏବେ କ'ଣ ହେଇଛି ହ୍ୱାଟ୍ସଅପ୍ ଦେଖ, ଏବେ ବହୁତ ଲୋକଙ୍କର ଯେଉଁ ଏବେ ନୂଆକି ଆରମ୍ଭ ହେବା ଯୋଗୁଁ ଯେଉଁ ବହୁ ବଡ଼ ବଡ଼ ସେଲିବ୍ରେସନ୍ ଅଛି ତାଙ୍କ ପାଖକୁ ଏବେ ଯାଉଛି, ଯଦି ଆପଣଙ୍କ ପାଖକୁ ଯାଇନି ଆପଣଙ୍କ ପାଖକୁ ନିଶ୍ଚିନ୍ତ ଯିବ, ଦେଖୁଥାନ୍ତୁ। ଯେତେବେଳେ ନ୍ୟୁ କ୍ରିଏଟ୍ ଆସିବ ଆପଣ ଚାହିଁଲେ ମଧ୍ୟ ନିଜ ଡକ୍ୟୁମେଣ୍ଟ ଦେଇକି ନ୍ୟୁ କ୍ରିଏଟ୍ ଚ୍ୟାନେଲ୍ରେ ଆପଣ ନିଶ୍ଚିନ୍ତ ଭାବରେ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ, ଯାହାଦ୍ୱାରା ମଧ୍ୟ ପଇସା ଇନକମ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି ସେଥିରେ ଲାଇକ୍ କରିବେ। ଜୟ ହିନ୍ଦ।